গুড মর্নিং ওড়িশা আজ অক্টোবর ছয় তারিখ গুরুবার পনেরোটি গুরুত্বপূর্ণ নিউজ উপরে আসুন নজর পকয়বা আস্তে ঠিক আপন মানে তিরিশটি খবর পাই নসায়ন বিজ্ঞান নোবেল পুরস্কার ঘোষণা বুধবার রসায়ন বিজ্ঞান পাই সম্মানজনক নোবেল পুরস্কার ঘোষণা করা আমেরিকার দুই জন ও ডেমার্কর জনে বৈজ্ঞানিক এই পুরস্কার ঘোষণা করা হাজার বাইশ আমার করোলি বের্তোজি ভেরি সারপ্লেস এবং ডেমার্কর মোটে মেলা ডাল এই মৰ্যাদা জনক পুৰস্কাৰে ভূষিত হব ৰসায়ন বিজ্ঞান ক্ষেত্ৰ উল্লেখনীয় গৱেষণা লাগি এই তিনি জান মনোনীত কৰা বিচাৰক কুহিছে তে একাশী বৰ্ষীয় চাৰপ্লেছ দ্বিতীয় থৰ পৰা এই পুৰস্কাৰ পাই দ্বি হাজাৰ এক ৰসায়ন বিজ্ঞান পাইপ্লেছ নোবেল পুৰস্কাৰ পাই নম্বৰ টু মহিলা মানুহ নিষ্পত্তি নেবাৰ অধিকাৰ দিব উচিত কহিলে মোহন ভগত দশহৰা অৱসৰ বুধবাৰ মহিলা সশক্তিকৰণ কথা কৈছিল ৰাষ্ট্ৰীয় স্বয়ংসেৱক সংঘ মুখ্য ମୋହନ ଭଗବତ ବିଜୟ ଦଶମୀ ଅବସରରେ ନାଗପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସେ କହିଛନ୍ତି ମହିଳାମାନଙ୍କୁ ସମାନ ଦୃଷ୍ଟିରେ ଦେଖାଯିବା ଉଚିତ ସେମାନଙ୍କ ସହ କୌଣସି ପ୍ରକାର ଲିଙ୍ଗଗତ ପ୍ରଭେଦ ହେବା ଉଚିତ ନୁହେଁ ବିଶେଷ କରି ମହିଳାଙ୍କୁ ନିଷ୍ପତ୍ତି ନେବାର ଅଧିକାର ଦିଆଯିବା ଉଚିତ ସେ କହିଛନ୍ତି ମହିଳାମାନଙ୍କଠାରେ ଅପାର ଶକ୍ତି ରହିଛି ମାତୃଶକ୍ତି ଯାହା କରିପାରିବ ତାହା ପୁରୁଷ କରିପାରିବ ନାହିଁ ମହିଳାଙ୍କ ବିନା ଦେଶର ଅଗ୍ରଗତି ସମ୍ଭବ ନୁହେଁ ତେଣୁ ମହିଳାମାନଙ୍କୁ ସଶକ୍ତ କରିବାର ଜରୁରୀ ନମ୍ବର ଥ୍ରୀ ବଡ଼ ଟୁଇଷ୍ଟ ସିନ୍ଧେ ଗୋଷ୍ଠୀଙ୍କୁ ସମର୍ଥନ ଘୋଷଣା କଲେ ଉଦ୍ଧବ ଠାକ୍ରେଙ୍କ ଭାଇ ଜୟଦେବ ଶିବସେନା ବନାମ ଶିବସେନା ଲଢ଼େଇରେ ବଡ଼ ଟୁଇଷ୍ଟ ଆସିଛି ବିଜେପି ସହ ହାତ ମିଳାଇ ମୁଖ୍ୟମନ୍ତ୍ରୀ ହୋଇଥିବା ଏକନାଥ ସିନ୍ଧେ ଓ ତାଙ୍କ ସହ ଥିବା ଶିବସୈନିକଙ୍କୁ ସମର୍ଥନ କରିଛନ୍ତି ଉଦ୍ଧବ ଠାକ୍ରେଙ୍କ ଭାଇ ଜୟଦେବ ଠାକ୍ରେ ଦଶହରାରେ ଉଦ୍ଧବ ଠାକ୍ରେ ରାଲି କରି ପ୍ରକୃତ ଶିବସେନା ଭାବେ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ତାଙ୍କ ଭାଇ ଜୟଦେବଙ୍କ ଏପରି ପଦକ୍ଷେପ ସମସ୍ତଙ୍କୁ ଚକିତ କରିଛି ଉଦ୍ଧବ ଠାକ୍ରେଙ୍କ ଠାରୁ ଅଲଗା ହେବା ପରେ ସିନ୍ଧେ ଗୋଷ୍ଠୀ ମଧ୍ୟ ନିଜକୁ ପ୍ରକୃତ ଶିବ ସୈନିକ କହୁଛନ୍ତି ହେଲେ ଏହାକୁ ଉଦ୍ଧବ ଗୋଷ୍ଠୀ ଗ୍ରହଣ କରୁନାହାନ୍ତି ନମ୍ବର ଫୋର ଦଶହରା ରଥଯାତ୍ରାରେ ଯୋଗଦେଲେ ମୋଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶର କୁଲୁରେ ଥିବା ଦଶହରା ରଥଯାତ୍ରାରେ ଭାଗ ନେଇଥିଲେ ଏହି ସମୟରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ ଏହା ପୂର୍ବରୁ ହିମାଚଳ ଗସ୍ତର ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଗତ ଆଠ ବର୍ଷ ମଧ୍ୟରେ ଥିବା

ନମ୍ବର ଫାଇଭ୍ ମୋଦିଙ୍କ ସହ କଥା ହେଲେ ଜେଲସ୍କି ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଗତ ସାତ ମାସରୁ ଉର୍ଦ୍ଧ୍ୱ ହେବ ଯୁଦ୍ଧ ଜାରି ରହିଛି ଇତିମଧ୍ୟରେ ଏହି ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର୍ ଜେଲେନସ୍କି ଫୋନ୍ରେ ବାର୍ତ୍ତାଳାପ କରିଛନ୍ତି ଭୋଲଦିମିର୍ ଜେଲେନସ୍କି ମୋଦିଙ୍କ ସହ କଥା ହୋଇ ସ୍ପଷ୍ଟ କରିଛନ୍ତି ଯେ ୟୁକ୍ରେନ୍ର ରୁଷିଆ ସଂଘ ବର୍ତ୍ତମାନ ରୁଷିଆ ରାଷ୍ଟ୍ରପତିଙ୍କ ସହ କୌଣସି ଆଲୋଚନା କରିବ ନାହିଁ ୟୁକ୍ରେନ୍ର ସାର୍ବଭୌମତ୍ୱ ତଥା ଆଞ୍ଚଳିକ ଅଖଣ୍ଡତା ପାଇଁ ଭାରତର ସମର୍ଥନ ପାଇଁ ସେ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏଥିସହ ପୂର୍ବରୁ ମୋଦି ଦେଇଥିବା ବୟାନ ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ ଉପରେ ଜେଲେନସ୍କି ଗୁରୁତ୍ୱ ଦେଇଛନ୍ତି ଅନ୍ୟପଟେ ୟୁକ୍ରେନ୍ ଅଞ୍ଚଳକୁ ବେଆଇନ ଭାବେ ଦଖଲ କରିବାକୁ ଚେଷ୍ଟା କରିବା ନିଷ୍ପତ୍ତି ঠিক নহয় বা পৰিৱৰ্তন কৰি পাৰিব নাই বুলি জেলেলসি এতিচ অস্থায়ীভাৱে অধিকৃত অঞ্চলৰ ৰুষিৰ জনমত সংগ্ৰহক নিন্দা কৰি ইউক্ৰেইনৰ ৰুষিয়া ৰাষ্ট্ৰপতি ভ্লাডিমি পুতিন কোনো আলোচনা কৰিব নাই কিন্তু কথা বাৰ্তা মাধ্যমেৰে আম দে সৰ্বা শান্তিপূৰ্ণ সমাধান পাই ପ୍ରତିବଦ୍ଧ ବୋଲି ଜେଲନସ୍କି କହିଛନ୍ତି ନମ୍ବର ସିକ୍ସ ଅଜାନ ପାଇଁ ଭାଷଣ ବନ୍ଦ କଲେ ଅମିତ ଶାହା ବାରମୁଲାରେ ଏକ ସାଧାରଣ ସଭାରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଅଜାନ ବେଳେ ଭାଷଣ ବନ୍ଦ ରଖିଛନ୍ତି প্ৰাৰ্থনা শেষ হ'বসাধাৰণক পচাৰিছিল যে সেই বৰ্তমান তথা ৰখি পাৰিব লোক প্ৰত্ৰিয়া পাইপিথৰে নিজ ভাষণ আৰম্ভ কৰিলে তিনিদিনীয়া গছৰে অমিত শ্বাহ জম্মু কাশ্মীৰে পহঁচিছিল বুধবাৰ তৃতীয় দিন পাইছে উত্তৰ কাশ্মীৰৰ বাৰমুল্লাৰে এক সাধাৰণ সভাৰে সম্বোধিত কৰিলে ঠিকনাু পুন আৰম্ভ কৰি কেন্দ্ৰমন্ত্ৰী শ্বাহ তিনি পাৰিবাৰ যথা অব্দু মুফ্টি আৰু গান্ধী পৰিবাৰক কড়া টাৰ্গেট কৰিলে ଉଣେଇଶହ ସତଚାଳିଶରୁ ଦୁଇ ହଜାର ଚଉଦ ପର୍ଯ୍ୟନ୍ତ କେବଳ

ଜମ୍ମୁ କାଶ୍ମୀରରେ ଏଗାର ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି ଏପରିକି ଗତ ଚବିଶ ଘଣ୍ଟା ମଧ୍ୟରେ ଜପାନ ଏବଂ ମାଓବାଦୀଙ୍କ ମଧ୍ୟରେ ତିନିଟି ଭିନ୍ନ ଭିନ୍ନ ସ୍ଥାନରେ ଗୁଳି ବିନିମୟ ହୋଇଛି ନମ୍ବର ଏଇଟ ମୁଲାୟମଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ତଥା ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି বর্তমান স্বাস্থ্য অবস্থা গুরুতর রয়েছে বলে বুধবার এসপি পক্ষ টুইট করা সূচনা দিয়ে যাইছে। ডাক্তার এক টিম তাঁর উপরে নজর রাখি এখান আশুআরোগ্য কামনা করা দল কূচনাযোগ্য মঙ্গলবার তা গুরুগ্রাম বেদান্ত হসপিটালে আইসিউরে ভর্তি করা বয়াশী বৰ্ষীয় যাদৱ সোমবাৰ পৰ্যন্ত হস্পিটেলৰ ক্ৰিটিকা ইউনিট্ৰে ভৰ্তি টে নম্বৰ নাইন পূৰণ হ'ল দীৰ্ঘদিনৰ স্বপ্ন দুবাইৰে হিন্দু লাগি স্থাপন হ'ল ভব্য মন্দিৰ ଦଶହରାରେ ଶୁଭ ଅବସରରେ ଦୁବାଇର ଜେବେଲ୍ ଅଲ୍ଲ୍ଲ୍ଲୀରେ ଅବସ୍ଥିତ ଏକ ନବନିର୍ମିତ ଭବ୍ୟ ହିନ୍ଦୁ ମନ୍ଦିରର ଉଦ୍ଘାଟନ ହୋଇଛି ମଙ୍ଗଳବାର ଏହି ମନ୍ଦିର ଖୋଲା ଯାଇଥିଲେ ହେଁ ବୁଧବାର ଏହା ସର୍ବସାଧାରଣଙ୍କ ପାଇଁ ଖୋଲା ହୋଇଛି ଏହା ସହିତ ବର୍ତ୍ତମାନ ଡାକ୍ତରମାନେ ମଧ୍ୟ ଏହି ଭବ୍ୟ ଓ ବିଶାଳ ମନ୍ଦିରର ପରିଦର୍ଶନ ଏବଂ ପୂଜା କରିବାର ସୁଯୋଗ ପାଇବେ ଏହି ମନ୍ଦିର ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଭାରତୀୟ ରାଷ୍ଟ୍ରଦୂତ ସଞ୍ଜୟ ସୁଧୀର ଉପସ୍ଥିତ ଥିଲେ ନମ୍ବର ଟେନ୍ ୟୁକ୍ରେନର ଚାରି ସହର ଦଖଲ କଲା ରୁଷିଆ ସରକାରୀ ସ୍ତରରେ ଦସ୍ତଖତ କଲେ ପୁତିନ ଶେଷରେ ରୁଷିଆ ୟୁକ୍ରେନ୍ର ଚାରିଟି ସହରକୁ କାବୁ କରିଛି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର୍ ପୁତିନ ବୁଧବାର ସରକାରୀ ଦସ୍ତାବିଜରେ ଦସ୍ତଖତ କରିଛନ୍ତି

ରୁଷିଆ କିବ୍ର ଏକ ବଡ଼ ଅଞ୍ଚଳରେ ମୋଟ ଶହେ ଛତିଶ ଡ୍ରୋନ୍ ଗୁଳି ଚଳାଇଛି ନମ୍ବର ଇଲେଭେନ୍ ନୂରଖାନ୍ ଏୟାରବେସ୍ରୁ କିବ୍ ଯାଉଛି ଗୋଳାବାରୁଦ ପାକିସ୍ତାନ ଏବେ ଏକ ନୂଆ ବିବାଦରେ ଛନ୍ଦି ହୋଇଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରୁଷିଆ ୟୁକ୍ରେନ୍ ବିବାଦରେ ପାକିସ୍ତାନ ନିରପେକ୍ଷ ନୁହେଁ ଏହା ୟୁକ୍ରେନ୍କୁ ସଶସ୍ତ୍ର ଏବଂ ଗୋଳାବାରୁଦ ଯୋଗାଉଛି ୟୁରୋପ ଭିତ୍ତିକ ପ୍ରକାଶନ ଜିଓ ପଲିଟିକ୍ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଇସ୍ଲାମାବାଦ ପ୍ରତିରକ୍ଷା ସାମଗ୍ରୀ ଠିକାଦାରଙ୍କ ମଧ୍ୟରେ ୟୁକ୍ରେନ୍କୁ ବିକ୍ରି କରୁଛେ ଜିଓ ପଲିଟିକ୍ ରିପୋର୍ଟ ଅନୁଯାୟୀ ୟୁକ୍ରେନ୍ ସରକାରଙ୍କୁ ଉତ୍ପାଦିତ ପ୍ରତିରକ୍ଷା ଷ୍ଟୋର୍ ଯୋଗାଣକୁ ସୁଗମ କରିବା ପାଇଁ ଇସ୍ଲାମାବାଦ ଭିତ୍ତିକ ଅସ୍ତ୍ର ଯୋଗାଣକାରୀ ଏମ୍ ଡି ଏମ୍ ଆଇ ଆସୋସିଏଟ ବୁଲଗେରିଆ ସ୍ଥିତ ଫାର୍ମ ଏମ୍ ଡିଫେନ୍ସ ଇଣ୍ଡଷ୍ଟ୍ରି ଗ୍ରୁପ୍ ସହ ଯୋଗାଯୋଗରେ ଅଛେ ସ୍ଲୋଭାକିଆର ଏକ ପ୍ରତିରକ୍ଷା କମ୍ପାନୀ ଏମ୍ କେମିକା ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପାକ୍ ଅଡାନ୍ସ କାରଖାନାକୁ ଗୁଳାବାରୁଦ ଯୋଗାଣର ପ୍ରତିରକ୍ଷା ଯୋଗାଣକାରୀ ଏମ୍ କେଷ୍ଟ୍ରାଲଙ୍କ ସହ ଯୋଗାଯୋଗ କରିଥିବା ମଧ୍ୟ ଅଭିଯୋଗ ହୋଇଛି ନମ୍ବର ଟୁଏଲଭ ପୁଣି ବାପା ହେଲେ ରାହାଣେ ଭାରତୀୟ କ୍ରିକେଟ୍ ଦଳର ଖେଳାଳି ଆଜିକ୍ଞା ରାହାଣେ ସ୍ତ୍ରୀ ରାଧିକା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି ରାହାଣେ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କ ପ୍ରଶଂସକଙ୍କୁ ଏହି ଖୁସି ଖବର ଦେଇଛନ୍ତି ରାହାଣେ କହିଛନ୍ତି ରାଧିକା ଏବଂ ତାଙ୍କ ପୁଅ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ସମସ୍ତଙ୍କ ଆଶୀର୍ବାଦ ପାଇଁ ସେ ତାଙ୍କ ପ୍ରଶଂସକଙ୍କୁ ଧନ୍ୟବାଦ ଦେଇଛନ୍ତି ପୁଅ ଜନ୍ମ ପରେ ରାହାଣେ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ପାଇଁ ଏକ ସ୍ୱତନ୍ତ୍ର ଚିଠି ମଧ୍ୟ ସେୟାର କରିଥିଲେ ନମ୍ବର ଥାର୍ଟିନ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସୁଟିଂ ସାମିଲ ଦୁଇ ହଜାର ବାଇଶ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚମତ୍କାର ପ୍ରଦର୍ଶନ କରିଥିବା ଭାରତ ପାଇଁ ଏକ ଖୁସି ଖବର ଆସିଛି অষ্ট্রেয় অনুষ্ঠিত হওয়া দিহার ছবিশ রাজ্যগোষ্ঠী ক্রীড়ার সুটিং সামিল করা যাইছে এই ক্রীড়া পূর্বোষ্ঠী ক্রীড়ার এক অংশ লা কিন্তু দি হাজার বাইশে সামিল করা যাই নাই এই প্রতোগিতায় ভারত সুটিং উপরে প্রাধান্য বিস্তার করে এই ক্রীড়ার ভারত বহু সংখ্যক পদ জিতে এভি পরিস্থিতরে দুই হাজার ছবিশে রাজ্যগোষ্ঠী ক্রীড়ার ভারতের পদক সংখ্যা বৃদ্ধি পাই বলে আশা করা উচিত নম্বর ফর্টিন টি টোয়েন্টি র্যাঙ্কিং এক নম্বর স্থান দখল করপারে নি সূর্য কুমার টিম ইন্ডিয়ার ব্যাটর সূর্য কুমার যাদব দমদার ফর্মে থিলে আইসি সি টি টোয়েন্টি র্যাঙ্কিং রেকর স্থান দখল করে পারি না दक्षिण आफ्रिका प्रथम द्वित्य ची ट्वेंटी अर्धशतक हासिल कर सूर्य कुमार तृतीय रे केवल आठ रन कर सक्षम होते या कारणूर् बुधवार आईसीसी सी पक्ष जारी टी ट्वे बॅटर रॅंकिंगे सूर्य कुमार जादव पूर्वभळी दु न नंबर स्थान एक नंबर मोहम्मद रिजवान निकटवर्ती होती एजवान ओ सूर्यंमध्ये केवळ षोळ पेंटर व्यवधान रच्छे নম্বৰ ফিফটিন অন্তৰ্জাতীয় বজাৰে মহা হৈ পাৰে তৈল দৰ তেল উৎপাদন কাট কৰিব পি ই প্লছ অন্তৰ্জাতীয় বজাৰত মহা হৈ পাৰে তৈল দৰ কাৰণ তেল উৎপাদনৰে বড়াৰ কাঠ কৰিব তৈল যোগাণকাৰী ৰাষ্ট্ৰসমূহ অপেক প্লছ অষ্ট্ৰেলিৰ ভিনৰ হৈ থকা অপেক বৈঠকে তৈল উৎপাদনৰে কাট নে চহমতি প্ৰকাশ পাইছে বুধবাৰ অষ্ট্ৰেলিয়া ভি এনাৰে অ'পেক দেশগুড়িক বৈঠক হৈছিল ତୈଳ ରପ୍ତାନୀରେ ଅଭାବ ଯୋଗୁଁ ପୂର୍ବରୁ ଅନ୍ତର୍ଜାତୀୟ ମାର୍କେଟରେ ଚାପ ଟଣାଟଣି ଅବସ୍ଥା ରହିଛି ଏଭଳି ଅବସ୍ଥାରେ ତେଲ ଅଧିକ ରପ୍ତାନୀ ପାଇଁ ଆମେରିକା ସମେତ କିଛି ମହାଶକ୍ତି ଚାପ ପାଉଛନ୍ତି ଏପରି ଅବସ୍ଥାରେ ଓପେକ୍ରେ ତୈଳ ଉତ୍ପାଦନରେ କାଟ୍ କରିବା ନିଷ୍ପତ୍ତି ଆଗକୁ ତେଲ ଦରକୁ ଆହୁରି ବଢ଼ାଇପାରେ ବସ୍ ଆଜି ପାଇଁ ଏଇଠି ରଖିବା ପୁଣି ନେଇ ଆସିବି ଲେଟେଷ୍ଟ ଅପଡ଼େଟ୍ ସେ ପର୍ଯ୍ୟନ୍ତ ବିଦାୟ ନେଉଛି ଜୟ ହିନ୍ଦ ଜୟ ଭାରତ